ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ଯାହାକି ସୁନା ମୂଲ୍ୟରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ତେବେ ଭାରତୀୟ ବଜାରରେ କିଛି କିଛି ସ୍ଥାନରେ ସ୍ଥିର ରହିଥିବା ବେଳେ କିଛି କିଛି ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଜଣାଯାଇଛି। ତେବେ କିଛି ସ୍ଥାନରେ ସୁନା ଦାମ ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ସ୍ଥିର ରହିଛି ସୁନା ଦାମ। ତେବେ ଆଜିର ସୁନା ଦାମ ଆପଣଙ୍କ ସହରରେ କେତେ ରହିଛି ତେବେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଜାଣିପାରିବେ ଆପଣଙ୍କ ସହରରେ ସୁନା ଦାମ କେତେ ରହିଛି। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,410 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ପହଞ୍ଚିଥିବା ରେକର୍ଡ ହୋଇଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଏହି ମୂଲ୍ୟବାନ ଧାତୁ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 56,600 ଟଙ୍କା ଓ 51,000 ଟଙ୍କାରେ ରହିଥିବା ରେକର୍ଡ ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ସାମାନ୍ୟ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 53,000 ଟଙ୍କା ଓ 52,000 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହି ମୂଲ୍ୟ ଯଥାକ୍ରମେ 53,660 ଟଙ୍କା ଓ 52,400 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଚେନ୍ନାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଯଥାକ୍ରମେ 56,600 ଟଙ୍କା ଓ 51,890 ଟଙ୍କା ଥିବାବେଳେ କୋଲକାତା ସହରରେ ଏହି ଦର 53,910 ଟଙ୍କା ଓ 52,500 ଟଙ୍କାରେ ସ୍ଥିର ରହିଥିବା ଜଣାଯାଇଛି। ଗତ କିଛି ମାସ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶଛୁଆଁ ହେବାରେ ଲାଗିଥିଲା, କିନ୍ତୁ ଏହି କେତେ ମାସ ହେବ ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ ସୁନା ଦାମ ବଢ଼ି ଚାଲିଥିବା ବେଳେ କିଛି ମାସ ହେବ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଛି, ଯାହାକି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,260 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,260 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି, ଯେବେକି ପୂର୍ବ ଦିନ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 54,700 ଟଙ୍କା ଓ 53,040 ଟଙ୍କାରେ